ବିଶ୍ୱାସ ଓ ମାନସିକତାର ନିଆରା ମେଳଣ ଅଷ୍ଟଶମ୍ଭୁ ମେଳଣ। କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ପ୍ରାଚୀନ ବିରଳ ପରମ୍ପରା ଭାବେ ଖ୍ୟାତି ଲାଭ କରିଛି ଅଷ୍ଟଶମ୍ଭୁ ମେଳଣ। ପଞ୍ଚଦଶ ଶତାବ୍ଦୀରୁ ଚାଲି ଆସୁଥିବା ଏହି ମେଳଣ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଶ ଧୁମ୍ଧାମ୍ରେ ଏହି ଐତିହାସିକ ମେଳଣ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଯାଇଛି। ପ୍ରାୟ 200 ବର୍ଷ ପୂର୍ବରୁ ନରସିଂହପୁର ଅଞ୍ଚଳରେ ପାଳିତ ହୋଇଆସୁଛି ଏହି ମେଳଣ। ରାଜ୍ୟର ବିଭିନ୍ନ ସ୍ଥାନରେ କେବଳ ଶମ୍ଭୁ ମୂର୍ତ୍ତିମାନଙ୍କୁ ନେଇ ମେଳଣ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ନରସିଂହପୁରରେ ବିରଳ ପରମ୍ପରା ଦେଖିବାକୁ ମିଳିଥାଏ। ଏଠାରେ ଉଭୟ ହରି ଓ ହରଙ୍କର ମିଳନ ହୋଇଥାଏ। ଆଜକୁ ପ୍ରାୟ 195 ବର୍ଷ ଧରି ନରସିଂହପୁରରେ ଅଷ୍ଟଶମ୍ଭୁ ଯାତ୍ରା ପରମ୍ପରା ଅନୁଯାୟୀ ପାଳିତ ହୋଇଆସୁଛି। ନରସିଂହପୁର ଗଡ଼ଜାତର ବିଭିନ୍ନ ମୌଜାରେ ସ୍ୱୟଂ ଆବିର୍ଭୂତ ଅଷ୍ଟଶମ୍ଭୁଙ୍କ ସମେତ ଗଡ଼ଜାତ ଅଞ୍ଚଳର 29 ଶମ୍ଭୁ ଓ 5 ବିଷ୍ଣୁ ପ୍ରତିମା ନରସିଂହପୁର ସ୍ଥିତ ଭଜନ ମଣ୍ଡପ ନିକଟରେ ଏକାଠି ହୁଅନ୍ତି ଓ ବିଳମ୍ବିତ ରାତି ପ୍ରାୟ 12 ଘଟିକା ସମୟରେ ଏକ ବିରାଟ ଶୋଭାଯାତ୍ରାରେ ନରସିଂହପୁର ରାଜବାଟିକୁ ଆଗମନ କରିଥାନ୍ତି। ପରେ ରାଜବାଟିରେ ପ୍ରତିଷ୍ଠିତ ବିଜେ ଚନ୍ଦ୍ରଶେଖର ମଧ୍ୟସ୍ଥଳରେ ଅଧିଷ୍ଠିତ ହେବା ପରେ ପୂଜାର୍ଚ୍ଚନା କରାଯାଇଥାଏ। ରାଜବାଟିରେ ସମସ୍ତ ପ୍ରତିମା ଏକାଠି ହେଲା ପରେ ରୀତିନୀତି ଅନୁଯାୟୀ ପୂଜାନୀତି ସମାପନ ହେବା ପରେ ଶେଷରେ ରାତି ପ୍ରାୟ 2 ଘଟିକା ସମୟରେ ନରସିଂହପୁର ଦେବତର ବିଭାଗ ମୁଖ୍ୟ ତଥା ତହସିଲଦାରଙ୍କ ସରକାରୀ ବାସଭବନକୁ ଅଷ୍ଟଶମ୍ଭୁ ଯାଇଥାନ୍ତି ଏବଂ ସେଠାରେ ସମସ୍ତ ବିଗ୍ରହ ଭୋଗ ଲାଗି ହେବା ପରେ ସେବାୟତମାନେ ବିଗ୍ରହମାନଙ୍କୁ ନିଜ ନିଜ ମନ୍ଦିରକୁ ନେଇଯାଇଥାନ୍ତି। ମେଳନରେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ସତରେ ଏହି ନିଆରା ଅଷ୍ଟଶମ୍ଭୁ ମେଳନ ଭକ୍ତର ଭକ୍ତି ବିଶ୍ୱାସ ଓ ମାନସିକତାକୁ ହିଁ ଆମ ଉତ୍କଳ ସଂସ୍କୃତି ପରମ୍ପରାକୁ ବହନ କରିଆସୁଛି। ବେଶ ଶାନ୍ତି ଶୃଙ୍ଖଳାର ସହିତ ଧୁମ୍ଧାମ୍ରେ ସରିଛି ମେଳନ, ହେଲେ ପୁଣି ଅପେକ୍ଷା ଆର ବର୍ଷକୁ। କହିବାକୁ କଣ କହିବି, ଏତେ ଲୋକ ଅଛନ୍ତି, ଆପଣ ଦେଖୁଛନ୍ତି କେମିତି କେତେ ଖୁସି ଅଛନ୍ତି ଆମ ଲୋକ ଅଷ୍ଟଶମ୍ଭୁ ପାଇଁ। ଆଉ କଣ କହିବି, ଆପଣ ତ ଦେଖୁଛନ୍ତି, ଦର୍ଶନ ବି କଲି, ସବୁ ଠାକୁରଙ୍କୁ ଦେଖା କଲି, ତାଙ୍କୁ ଦର୍ଶନ କଲି, ବହୁତ ବଢ଼ିଆ ଲାଗୁଛି ଅଷ୍ଟଶମ୍ଭୁ ଯାତ୍ରା। ଆଜି ଆମ ଯେତେ ବି ଠାକୁର ଅଛନ୍ତି, ଆଜି ମୁଁ ଦେବତର ଅଧିକାରୀ ହିସାବରେ ଏଇ ଯାତ୍ରାକୁ ଆମେ କଣ୍ଡକ୍ଟ କରୁଛୁ। ଆମର କମିଟି ମଧ୍ୟ ରହିଛି, ଆଜି 28 ଶମ୍ଭୁ ଆସିବେ ଏବଂ ତାଙ୍କର ଆଜି ପବିତ୍ର ହର ଆଉ ହରିଙ୍କର ମିଳନ ହେଉଛି। ଏହାପରେ ଆମର 12 ବେଳକୁ ପାଖାପାଖି ଠାକୁରଙ୍କର ଯାତ୍ରା ଷ୍ଟାର୍ଟ ହେବ, ରାଜବାଟି ଅଭିମୁଖେ ଯାତ୍ରା ହେବ, ପରିଶେଷରେ ତହସିଲଦାରଙ୍କ ରେସିଡେନ୍ସରେ ଆସି ଶେଷ ହେବ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ତ ବର୍ଷ ସାରା ମୁଁ କିଛି ଦେଖିନଥିଲି ନା, 15 ବର୍ଷ ହେଲାଣି, 16-17 ବର୍ଷ ହେଲାଣି ମିନିମମ୍, କିନ୍ତୁ ମୁଁ ଆସିନଥିଲି, ଦେଖିନଥିଲି। ତ ଦେଖିଲା କ'ଣ ମାନେ, ପ୍ରଥମେ ଅଛନ୍ତି ଆପଣ ଆମର ଚମ୍ପେଶ୍ୱର ଚମ୍ପାନାଥ, ତା'ପରେ ଅଛନ୍ତି ବାଲିଝାରି ଭୋଳାନାଥ, ତା'ପରେ ଅଛନ୍ତି ସୋମନାଥ ଆମର ମାଳିସାହି, ତା'ପରେ କୁହନ୍ତି କହୁଛନ୍ତି ଯାହା ଶୁଣିଛି ମୁଁ ଯେ ଅଷ୍ଟଶମ୍ଭୁ ଆମର 8 ଠାକୁର ଅଛନ୍ତି, ଫୁଟାଲିଙ୍ଗ ଅଷ୍ଟଶମ୍ଭୁ ଅଛନ୍ତି, ଆଉ 22 ସ୍ଥାପନା ଅଛନ୍ତି, ଅତି ବେଶୀରେ ଏଇଠି ବୋଧେ 24-25 ବୋଧେ ଥିବେ ଯାହା ଅନୁମାନ କରାଯାଉଛି। ଆଉ ରାଜବାଟି ଭିତରେ ଯେହେତୁ ଆମର ନରସିଂହପୁର ଏରିଆରେ ଏତେ ମାନେ ବଡ଼ ମାନେ ହେଉଛି, ମାନେ ଗୋଟେ ପର୍ବ ଟାଇପ୍ର ଗୋଟେ ମାନେ ନିଜକୁ ଭଲ ଲାଗୁଛି। ନରସିଂହପୁର ପ୍ରସିଦ୍ଧ ଶିବ ମନ୍ଦିର ମାନଙ୍କରୁ ଅଷ୍ଟଶମ୍ଭୁ, ଚମ୍ପାନାଥ, ରୂପନାଥ, ମୁକ୍ତାନାଥ, ସୋମନାଥ, ସ୍ୱପ୍ନେଶ୍ୱର, ଗୁପ୍ତେଶ୍ୱର ଏବଂ ସ୍ୱପ୍ନେଶ୍ୱର ପ୍ରଭୃତି ବିଭିନ୍ନ ଜାଗାରୁ ଆସି ନରସିଂହପୁର ରାଜବାଟିରେ ସମାବେଶ ହୁଅନ୍ତି ଏବଂ ନରସିଂହପୁର ଏରିଆର ହଜାର ହଜାର ଭକ୍ତ ଏଇ ଅଷ୍ଟଶମ୍ଭୁ ଦର୍ଶନ କରିବାକୁ ଆସନ୍ତି। ଫାଲ୍ଗୁଣ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଏହି ଯାତ୍ରା ଅନୁଷ୍ଠିତ ହୁଏ। ଦିନ 4 ବେଳୁ ରାତି 12 ବା 1 ପର୍ଯ୍ୟନ୍ତ ଏହି ଯାତ୍ରା ହୁଏ ଏବଂ ସମସ୍ତେ ଭକ୍ତମାନେ ଏହା ଉପଭୋଗ କରି ମହା ଆନନ୍ଦ ଅନୁଭବ କରନ୍ତି। ଅଷ୍ଟଶମ୍ଭୁ ମେଳଣ ହେଉଛି ଆମର ଏକ ମହାନ ପରମ୍ପରା ଏବଂ ଏ ପରମ୍ପରା ହେଉଛି 15 ଶତାବ୍ଦୀରୁ ଆମର ଯେତେବେଳେ ବୈଷ୍ଣବ ଚେତନା ନୀଳାଚଳ ଧାମରେ ପଞ୍ଚସଖାଙ୍କ ଦ୍ୱାରା ତାକୁ ଆହୁରି ବ୍ୟାପ୍ତ ହେଲା ଏବଂ ତାପରେ ତାଙ୍କ ସାଙ୍ଗରେ ଚୈତନ୍ୟ ନାମ ଧରିଲେ, ଏଇଠି ଅତିବଡ଼ିଙ୍କ ସାଙ୍ଗେ ସୌଖ୍ୟ ଲାଭ କରି ଚୈତନ୍ୟ ଦେବ ଆସିଲେ, ନବଦ୍ୱୀପରୁ ଆସାମରୁ ଶଙ୍କରଦେବ ଆସିଲେ, ଏମାନଙ୍କ ସମିଶ୍ରଣରେ ଯେଉଁ ବୈଷ୍ଣବୀୟ ଚେତନା ନୀଳାଚଳ ଧାମରେ ଆହୁରି ପ୍ରକଟିତ ହେଲା, ଯାହାକି ପରିକ୍ରମା କଲା ସାରା ଭାରତବର୍ଷ। 12 ଶତାବ୍ଦୀରେ ଜୟଦେବଙ୍କର ଗୀତଗୋବିନ୍ଦ ରାଧାକୃଷ୍ଣଙ୍କର ଉପାଖ୍ୟାନ ପରିକ୍ରମା କରିଥିଲା ଆମର ସବୁ ନୃତ୍ୟରେ। ଦେଖିବେ ଭାଷା ଅଲଗା, କିନ୍ତୁ ଜୟଦେବଙ୍କର ଗୀତଗୋବିନ୍ଦର ପଂକ୍ତି ନହେଲେ
କୃତ୍ୟ କୌଣସି ଜାଗାରେ ହୁଏନି, ପ୍ରଭୁଙ୍କୁ ସମର୍ପିତ ତାହା ପ୍ରକାଶ ହୁଏନି। ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମ୍ୟାବ ଟିଭି।